ପାଟନାଗଡ଼ କଂଗ୍ରେସ ପକ୍ଷରୁ ଘର ଘର ହାତ ଘର ଘର କଂଗ୍ରେସ ସହ ନୂଆଖାଇ ଭେଟଘାଟ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ସହରରେ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ସହିତ ଲାନ୍ଥ ନଦୀ ଆମ୍ବତଟାଠାରେ ପିସିସି ସଦସ୍ୟ ଅନିଲ କୁମାର ବେହେରାଙ୍କ ନେତୃତ୍ୱରେ ଆଜି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବେଲପଡ଼ା ବ୍ଲକ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ବେଲପଡ଼ା ସହର ପରିକ୍ରମା କରି ଘର ଘର ବୁଲି ବିଜେଡି ଓ ବିଜେପି ଦୁର୍ନୀତି ବିଷୟରେ ଅବଗତ କରାଇ କଂଗ୍ରେସର ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ପରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥିବା ବେଳେ ସେଠାରେ ମୁଖ୍ୟ ଅତିଥି ଭାବେ ପିସିସି ସଦସ୍ୟ ଅନିଲ କୁମାର ମେହେର, ପାଟନାଗଡ଼ ବ୍ଲକ କଂଗ୍ରେସ ସଭାପତି ପତିତ ପାବନ ପ୍ରଧାନ, ବେଲପଡ଼ା ବ୍ଲକ କଂଗ୍ରେସ ସଭାପତି ଦୟା ମହାକୁଡ, ଯୁବ କଂଗ୍ରେସ ସଭାପତି ଚନ୍ଦନ ସାହୁ, ସାଧୁଚରଣ ମେହେର, ବିଦ୍ୟାଧର ମେହେର, ବସୁଦେବ ସେଠ ବଞ୍ଚାସୀନ ଥିଲେ। ବେଲପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ମୁଖ୍ୟ ସଦସ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 30 ଜଣ ବିଜେପି ବିଜେଡ଼ି ଛାଡ଼ି କଂଗ୍ରେସରେ ଯୋଗଦାନ କରିଥିବା ବେଳେ ସେମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ। ଯୋଜନା କଣା? ପିଠା ଯୋଜନା। ପିଠା ଯୋଜନା ଅର୍ଥ କଣା? ମା ମାରେ ଥାଲେ ପିଠା କରିକିରି ନେବେ। ଆମର ସରକାରୀର ଗୁଣଗାନ କହିବେ ଅଫିସର ମାନେ, ସେଟା ଶୁଣବାର୍ ଲାଗି ପିଠା ଯୋଜନା ଆମର।